ଆପଣ କଣ ଚାହିଁବେ? ଆପଣ ପାୱାରଫୁଲ ହବା ପାଇଁ ଚାହିଁବେ ନା ଜିଦ୍ ରେ ଗଧ ମୂର୍ଖ ଭଳିଆ ଅଡିକି ବସି ରହିବେ? ମୁଁ ତାକୁ କେମିତି ହେଲେ ସାରିବି, ଆଉ ରାଗ ସୁଝେଇବି। ଗୋଟେ ଜିନିଷ ପାଇଁ ଯଦି ସବୁଦିନ ମରିବେ, ତାହେଲେ ସେଇ ଗୋଟିଏ ଜିନିଷଟାକୁ ଯଦି ସାକ୍ରିଫାଇସ୍ କରିଦେବେ, ବାକି ତକ ଜୀବନ ଆପଣ ସବୁଦିନ ଖୁସିରେ କାହିଁକି ନ ଯିବେ କୁହ? ତ ଆଜି ଜାଣିପାରିଲେ ୟା ପୂର୍ବ ଭିଡିଓରେ ଆମେ ରାଗନ୍ତି କାହିଁକି, କେମିତି କ୍ରୋଧ କରନ୍ତି, ସବୁ ଜିନିଷ ଜାଣିଲେ। କାହିଁକି କରନ୍ତି, ପ୍ରେସର କେମିତି ବଢିଯାଏ ସେଟା ଜାଣିଥିଲେ। ତାପରେ ରିଏଲ ସିଚୁଏସନରେ ଆମେ କଣ କରିଯାଏ, ତ ଆପଣ ପ୍ରାକ୍ଟିସ କାହିଁକି କରୁନାହାନ୍ତି ଆପଣଙ୍କ ରାଗକୁ କଣ୍ଟ୍ରୋଲ କରିବା ପାଇଁ? ହଠାତ୍ କିଛି ଘଟିଗଲେ ତାକୁ କେମିତି କଣ୍ଟ୍ରୋଲ କରିବେ, କେମିତି ମ୍ୟାନେଜ କରିବେ, ଆପଣ ରାଗିବେନି କେମିତି? ସେଇଥିପାଇଁ ପ୍ରତିଦିନ ବସନ୍ତୁ, ନିଜ ସାଥିରେ ବସନ୍ତୁ, ନିଜ ସହିତ ସମୟ ବିତାନ୍ତୁ, ତ ଜାଣିପାରିବେ ଆପଣ କେମିତି କଣ୍ଟ୍ରୋଲ କରିବେ। ଖାଲି ରାଗ ନୁହଁ, ବାକି ସବୁ ଜିନିଷ ଲାଇଫର ନିଜ ସହିତ ବସନ୍ତୁ। ଏସବୁ ତ ଥିଓରି ହେବ, ଆମେ ଭାବିବା ଏମିତି କାହିଁକି ଭାବୁନାହାନ୍ତି, ଏମିତି କାହିଁକି ପ୍ରାକ୍ଟିସ କରୁନାହାନ୍ତି ଯେ, କିନ୍ତୁ ଆମ ରିଏଲ ଲାଇଫରେ ରିଏଲ ସିଚୁଏସନରେ କଣ? ସିମ୍ପଲ ଦିଟା ଜିନିଷ। ଯଦି ଆପଣ ପାୱାରଫୁଲ ହେଲେ କଣ କରିବେ, ଯଦି ସିଏ ପାୱାରଫୁଲ ହେଇଥିବ ତାହେଲେ କଣ କରିବେ? ଯଦି ଆପଣ ପାୱାରଫୁଲ ମାନେ ଆପଣ ଠିକରେ ଥିବେ, ମୁଁ ଯାହାକୁ କହିବି ସେ ମାନିଯିବ, ସେ ବୁଝିଯିବ। ଯଦି ଏମିତିଆ ପାୱାରଫୁଲ ଥାନ୍ତି ତାହେଲେ କଣ କରିବେ? ସାଙ୍ଗେ ସାଙ୍ଗେ ଆପଣ ଇମ୍ପ୍ରେସନ ଜମେଇବାକୁ ଚାହିଁବେନି ଯେ ଏମିତି ତାକୁ କହିବି ସେ ବୁଝିଯିବ, ସେ ଜାଣିପାରିବ ଯେ ତାର ଭୁଲଟା, ସେ ଜାଣିପାରିବ ରାଗିବା ଦରକାର, ହଁ କି ନାହିଁ? ଯଦି ସେ ସେଇଠି ଜାଣିପାରିବ ତାହେଲେ ଆପଣ ସାଟିସ୍ଫାଇ ହେଇଗଲେ ନିହାତି ଭାବରେ। ତ ଆଉ ରାଗ ଲାଗିବ, ଆପଣଙ୍କୁ ବି ରାଗ ଲାଗିବ, ରାଗ ଲାଗିବ। ଯଦି ଧରନ୍ତୁ ସେ ବୁଝିଲାନି, ସେ ମୂର୍ଖଟା ଗଧଟା ଜାଣିପାରିଲାନି, ତାକୁ ବୁଝେଇଲେ ବି ବୁଝିଲାନି, ତାହେଲେ ଆପଣ ତାକୁ ସିମ୍ପଲ ବୁଝେଇ ଦେଇକି ଆସିବେ, ତା ସହିତ ବେଶୀ ଯୁକ୍ତିତର୍କ କରିବେନି। ତ ଆପଣ କଣ କଲେ, ଆପଣଙ୍କ କର୍ତ୍ତବ୍ୟଟା ଆପଣ କରିଦେଲେ, ତ ଆପଣ ସାଟିସ୍ଫାଇ ହେଇଗଲେ ଯେ ମୁଁ ମୋ କର୍ତ୍ତବ୍ୟ କରିଦେଲି। ତେଣିକି ସେ ବୁଝିଲେ ନ ବୁଝିଲେ ସରିଲା। ତ ସେଇ ରାଗଟାକୁ ଯୋଉ ଛୋଟିଆ ଜିନିଷଟାକୁ ଆମେ ବଢେଇବା କାହିଁକି? ଯଦି ଆପଣ ପାୱାରଫୁଲ ଥିବେ ତାହେଲେ ବଢେଇ ପାରିଲେ କି? ବଢେଇ ପାରିଲେ ନାହିଁ। ଯଦି ଏଇ ପାୱାରଫୁଲ ନେଚରଟା ଆପଣ ରଖିପାରିବେ, ତାହେଲେ ସବୁ ଜାଗାରେ ଆପଣ ପ୍ରତିହିତ ପାର କରିକି ପଳେଇବେ। ଯଦି ସିଏ ପାୱାରଫୁଲ ଆଉ ଆପଣ ଜାଣିନଥିବେ, ଆପଣ ତା ସହିତ ଆର୍ଗୁମେଣ୍ଟ କରିଦେଲେ, ରାଗିଗଲେ, ତାକୁ ଇଆଡୁ ସିଆଡୁ କହିଲେ, ହାତାହାତି ହେଇଗଲେ, ସବୁ ଜିନିଷ ହେଇଗଲେ, ତାହେଲେ କଣ କରିବେ? ପଛରେ ଦେଖିଲେ ସେ ପାୱାରଫୁଲ। ତ ଆପଣ ପ୍ରତିଦିନ ଗୋଟେ ଡିଲ୍ କରିବା ପାଇଁ ଯିବେ। ଆପଣ ପ୍ରତିଦିନ ଗୋଟେ ପ୍ରିପେୟାର ହେବେ ଯେ ମୁଁ କାଲିକୁ ତାକୁ କେମିତି ପ୍ରତିହିତ କରିବି, କେମିତି ତାକୁ ଜଗିବି, କେମିତି ତାଠୁ ବଞ୍ଚିବି। ଏଇ ଜିନିଷରେ ସବୁଦିନ ଗୋଟେ ଅଶାନ୍ତି ଖାଇ ଖାଇ ଚାଲିବ ନା ନାଇଁ କଣ? ଯଦି ଏମିତି ଅଶାନ୍ତି ଖାଇ ଖାଇ ଚାଲିବ ତାହେଲେ ଆପଣ କଣ କରିବେ ସେତେବେଳେ? ତ ତାଠୁ ବେଟର ଗୋଟେ ଡିଲ୍ କରିବା ଦରକାର ନା, ଗୋଟେ ନେଗୋସିଏସନ ହବା ବି ଦରକାର ନା। ନେଗୋସିଏସନ ଏଇଆ ରହିବେ ଯେ ନାଇଁ ମୋର ଭୁଲ ହେଇଗଲା, ମୁଁ ଜାଣିନଥିଲି ଏଇ ଜିନିଷ, ମୁଁ ଠିକ ହେଇଗଲା ଭାଇ, ଠିକ ଠାକ, ସବୁ ଠିକ ଠାକ, ଆଉ କିଛି ଆଗକୁ ବଢେଇବାନି, ଏଇ ଜିନିଷ ହେଇଗଲା। ତ ସେଇଠି କଣ କଲେ, ଆପଣ ଗୋଟେ ଡିଲ୍ ରେ ଆପଣଙ୍କ ନେକ୍ସଟ ଲାଇଫ ଟାକୁ କିଣିକି ନେଇକି ଗଲେ। ଆଉ ବଢିବାର ଅଛି, କାହିଁକିନା ଆପଣ ଭୁଲ ମାଗିଦେଲେ, ଇନଡାଇରେକ୍ଟଲି ଭୁଲ ମାଗିଦେଲେ, ଡାଇରେକ୍ଟଲି ବି ଭୁଲ ମାଗିଦେଲେ। ଏଇଠି ବଡ କ୍ୱେଶ୍ଚିନ ଆସିଲା, ମୁଁ କେମିତି ଭୁଲ ମାଗିବି? ମୁଁ ଯାଇକି ତାକୁ କ୍ଷମା ପ୍ରାର୍ଥନା କରିବି? ମୁଁ ତାକୁ ଭୁଲ ମାଗିବି ହାତ ଯୋଡି? କଦାପି ହେବନି ଏଇ ଜିନିଷ। ଯଦି ଆପଣ ପାୱାରଫୁଲ ତାହେଲେ ଆପଣ କ୍ଷମା ଦେବା ପାଇଁ ବି ଆପଣଙ୍କ ପାଖରେ ପାୱାର ଅଛି, ଆପଣଙ୍କ ପାଖରେ ସେତିକି ଶକ୍ତି ଅଛି, ଆପଣ କ୍ଷମା ଦେଇପାରିବେ ଜଣକୁ। ଛାଡ ସରିଲା, କାହିଁକି ରାଗକୁ ବଢେଇବା, ଆଉ ଟିକେ ଆଗକୁ କାହିଁକି ଯିବା, ନୁହଁ କି? ଆପଣ କଣ ଚାହିଁବେ? ଆପଣ ପାୱାରଫୁଲ ହବା ପାଇଁ ଚାହିଁବେ ନା ଜିଦ୍ ରେ ଗଧ ମୂର୍ଖ ଭଳିଆ ଅଡିକି ବସି ରହିବେ? ମୁଁ ତାକୁ କେମିତି ହେଲେ ସାରିବି, ଆଉ ରାଗ ସୁଝେଇବି। ଏମିତି ହେବାକୁ ଚାହିଁବେ ନା ଆପଣ କ୍ଷମା ଦେଇପାରିବେ? ହଉ ଠିକ ଅଛି, ଭୁଲ ହେଲା ଯା, ଯଦି ବି ତାର ଭୁଲ ନଥାଉ, ଏଇ ରାଗଟାକୁ କେମିତି ସମାଧାନ କରିଦେଇ ହବ? ଭାଇ ଛାଡ ଏଇ ସବୁ ଜିନିଷ, କେବେ ଭାବିଛନ୍ତି ଏମିତି କ୍ଷମା ପ୍ରାର୍ଥନା କିମ୍ବା ନେଗୋସିଏସନ କରିଦେଲେ ଏଇଠି ସରିଯିବନି କଥାଟା? ଭାବିଛନ୍ତି? ତ ଏଇଭଳିଆ ପାୱାରଫୁଲ ହବା ଦରକାର ନା ନାହିଁ? ଏଇଟା ତ ବହୁତ ଭଲ କଥା। ଆଉ ଯଦି ଆପଣ ଦେଖିଲେ ଜଣେ ପାୱାରଫୁଲ ମାନୁନି, ମୁଁ ତା ଆଗରେ କିଛି ନୁହଁ, ମୁଁ ତାକୁ ବୁଝେଇ ପାରିବିନି, କିମ୍ବା ଏଇ ରାଗ କ୍ରୋଧ ଗଣ୍ଡଗୋଳ ଏଗୁଡା ସବୁ ଆଗକୁ ଆଉ ବଢି ଚାଲି ପାରିବନି, ମତେ ବହୁତ ଅସୁବିଧା ହଉଛି, ତ ଆପଣ ଯଦି ବି କ୍ଷମା ମାଗିନେଲେ ତ କଣ କଲେ ସେଠି? ତ ଗୋଟେ ଡିଲ୍ କିଣିକି ନେଇଗଲେ ନା ନେକ୍ସଟ ଲାଇଫ ପାଇଁ। ଆପଣ କ୍ଷମା ମାଗିଲେ ଛୋଟ ହେଇଯିବେ, ଆପଣ ଆପଣଙ୍କ ଭୁଲ ବୁଝିପାରିଛନ୍ତି, କାହିଁକି ନା ୟା ସହିତ ଲାଗିଲେ ମୋର ନିଜର ଲସ୍ ହବ। ଯଦି ସେତକ ବୁଝିଗଲେ ତାହେଲେ ଆପଣ ତ ସେଇଠି ବହୁତ ଚାଲାକ ହେଇଗଲେ, ବହୁତ ଉପରକୁ ଗଲେ, ତ ଆପଣ ତଳେ ହେଇଗଲେନି, ଆପଣ ତାଠୁ ହାରି ଗଲେନି। କାହିଁକି ନା ଗୋଟେ ଜିନିଷ ପାଇଁ ଯଦି ସବୁଦିନ ମରିବେ, ତାହେଲେ ସେଇ ଗୋଟିଏ ଜିନିଷଟାକୁ ଯଦି ସାକ୍ରିଫାଇସ୍ କରିଦେବେ, ବାକି ତକ ଜୀବନ ଆପଣ ସବୁଦିନ ଖୁସିରେ କାହିଁକି ନ ଯିବେ କୁହ? ବାକି ତିନିଟା ଚାରିଟା ଜିନିଷ ଆପଣ ନ କରିକି ଗୋଟିଏ ଜିନିଷ ଜିଦ୍ରେ କାହିଁକି ତା ପଛରେ ଲାଗିବେ, ମତେ କୁହନ୍ତୁ। ବୁଝିପାରିଲେ? ତ ଆପଣ ପାୱାରଫୁଲ ହୁଅନ୍ତୁ କ୍ଷମା ଦେବା ପାଇଁ, ଆପଣ ପାୱାରଫୁଲ ହୁଅନ୍ତୁ କ୍ଷମା ମାଗିକି ଡିଲ୍ କିଣିବା ପାଇଁ। ବୁଝିପାରିଲେ? ତ ଏମିତି ହେଇକି ଆପଣ ଯୋଉଟା ଚାହିଁବେ ସେଇଟାକୁ କରିପାରିବେ। ୟା ପୂର୍ବରୁ ବି କହିଥିଲେ ଗୋଟେ ସେଟିଂ କରନ୍ତୁ, ଆପଣଙ୍କ ଭିତରେ ଗୋଟେ ଚେଞ୍ଜେସ୍ ସାଟିସ୍ଫାଇ ହେବେ କେମିତି? ସାଟିସ୍ଫାଇ ହେଲେ ହିଁ ଆପଣ ଖୁସିରେ ରହିପାରିବେ। ୟା ପୂର୍ବରୁ ମୁଁ 2ଟା ଭିଡିଓ କରିଛି, ଆପଣ ଖୁସିରେ କେମିତି ରହିବେ, ତ ଯାଇକି ଚେକ୍ କରି ନିଅନ୍ତୁ। ଆପଣ ପୁଣି ନେକ୍ସଟ ୟା ଉପରେ ଆଉ ଗୋଟେ ଭିଡିଓ ଆସିବେ। ଧନ୍ୟବାଦ।